ପିଲାମାନେ, ଆଜି ଆମେ ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାର ତର୍କ ବିତର୍କ ପ୍ରତିଯୋଗିତା, ସୃଜନ ଲିଖନ, ପ୍ରବନ୍ଧ ଲିଖନ, ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ତୁମମାନେ ସବୁ ପ୍ରସ୍ତୁତ ହେଉଛ। ଆଜି ଆମେ ଆଲୋଚନା କରିବା ସୃଜନ ଲିଖନ ବିଷୟରେ। ସୃଜନ ଲିଖନର ବିଷୟ ହେଉଛି ସମୃଦ୍ଧ ଓଡ଼ିଶା ଗଠନରେ ମୋ ଭୂମିକା। ମୁଁ ସେଇ ମାଟିର ସନ୍ତାନ, ଯେଉଁ ମାଟିରେ କଳିଙ୍ଗ ବୀର ଖାରବେଳ, ଶହୀଦ ବାଜି ରାଉତ ଜନ୍ମ ନେଇଛନ୍ତି। ମୁଁ ସେଇ ରାଇଜର ପିଲା, ଯେଉଁଠି 12 ବର୍ଷର ଧର୍ମା କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। ଆଉ ସେଇ ମାଟି ହେଉଛି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋ ଓଡ଼ିଶା ମାଟି। ସେଇ ମାଟି ମାର ଉନ୍ନତି ପାଇଁ, ମୋ ଜନ୍ମଭୂମି ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ମୁଁ ମୋର ତନ ମନ ଧନକୁ ତା ପାଦ ତଳେ ଅର୍ପଣ କରିଦେବି। ଏକ ସମୃଦ୍ଧ ଓଡ଼ିଶା କେବଳ ସରକାର କିମ୍ବା ନେତାମାନଙ୍କ ଦ୍ୱାରା ନିର୍ମାଣ ହୋଇପାରିବ ନାହିଁ, ବରଂ ଏହାର ନାଗରିକମାନଙ୍କ ସାମୂହିକ ପ୍ରୟାସ, ମୂଲ୍ୟବୋଧ ଏବଂ ଅବଦାନ ଦ୍ୱାରା ନିର୍ମାଣ ହୋଇପାରିବ। ଏକ ସମୃଦ୍ଧ ଓଡ଼ିଶା ନିର୍ମାଣରେ ମୋର ଭୂମିକା ଜଣେ ଦାୟିତ୍ୱବାନ ନାଗରିକ ହେବାରୁ ଆରମ୍ଭ ହୁଏ, ଯିଏ ଶିକ୍ଷା, ଅଖଣ୍ଡତା ଏବଂ ସେବା ମାଧ୍ୟମରେ ସମାଜରେ ସକାରାତ୍ମକ ଅବଦାନ ରଖେ। ଶିକ୍ଷା ଏବଂ ଦକ୍ଷତା ବିକାଶ ପ୍ରତି ପ୍ରତିବଦ୍ଧତା। ଶିକ୍ଷା ହେଉଛି ଏକ ରାଷ୍ଟ୍ରର ପ୍ରଗତି ପାଇଁ ମୂଳଦୁଆ। ମୁଁ ମୋର ଅଧ୍ୟୟନ ଉପରେ ଧ୍ୟାନ ଦେଇ, ନିରନ୍ତର ନୂତନ କୌଶଳ ଶିଖି ଏବଂ ବ୍ୟବହାରିକ ପରିସ୍ଥିତିରେ ଜ୍ଞାନ ପ୍ରୟୋଗ କରି ମୁଁ ଜାତୀୟ ସମସ୍ୟାର ସମାଧାନ କରୁଥିବା ନବସୃଜନରେ ଯୋଗଦାନ ଦେଇପାରିବି। ମୋର ବ୍ୟକ୍ତିଗତ ଆଚରଣ, ଶିକ୍ଷା, ସାମାଜିକ କାର୍ଯ୍ୟ କିମ୍ବା ସମ୍ପ୍ରଦାୟ କାର୍ଯ୍ୟକଳାପରେ ନୈତିକ ଆଚରଣ, ଆଇନ ପ୍ରତି ସମ୍ମାନ ଏବଂ ସମାନତା ପ୍ରତି ପ୍ରତିବଦ୍ଧତାକୁ ପ୍ରତିଫଳିତ କରିବି। ଦୁର୍ନୀତିକୁ ଏଡ଼ାଇ ଏବଂ ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରି ମୁଁ ଏକ ବିଶ୍ୱସ୍ତ ଏବଂ ଦକ୍ଷ ସମାଜ ବଜାୟ ରଖିବାରେ ସାହାଯ୍ୟ କରିବି। ଆର୍ଥିକ ଅଭିବୃଦ୍ଧିରେ ମୋର ଅବଦାନ ରଖିବି। ଛୋଟ ଉପାୟରେ ମଧ୍ୟ ମୋର କାର୍ଯ୍ୟ ଅର୍ଥନୀତିକୁ ବୃଦ୍ଧି କରିପାରିବ। ସ୍ଥାନୀୟ ବ୍ୟବସାୟକୁ ସମର୍ଥନ କରି, ସମ୍ବଳଗୁଡ଼ିକୁ ବୁଦ୍ଧିମାନ ଭାବରେ ପରିଚାଳନା କରି ଏବଂ ଅନ୍ୟମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ମୋର ଦକ୍ଷତାକୁ ବ୍ୟବହାର କରି ମୁଁ ଆର୍ଥିକ ସ୍ଥିରତାକୁ ସୁଦୃଢ଼ କରିବାରେ ଅଂଶଗ୍ରହଣ କରିବି। ପରିବେଶଗତ ଦାୟିତ୍ୱକୁ ପ୍ରୋତ୍ସାହନ ଏକ ବିକଶିତ ରାଷ୍ଟ୍ରର ସ୍ଥିରତା ସହିତ ଅଭିବୃଦ୍ଧିକୁ ସନ୍ତୁଳିତ କରେ। ମୁଁ ଅପଚୟ ହ୍ରାସ କରିବା, ଶକ୍ତି ସଂରକ୍ଷଣ କରିବା ଏବଂ ସ୍ୱଚ୍ଛ ପ୍ରଯୁକ୍ତି ବିଦ୍ୟାକୁ ସମର୍ଥନ କରିବା ଭଳି ପରିବେଶ ଅନୁକୂଳ ଅଭ୍ୟାସ ଗୁଡ଼ିକୁ ଗ୍ରହଣ କରିବି। ଆମର ପ୍ରାକୃତିକ ସମ୍ପଦ ଗୁଡ଼ିକୁ ସୁରକ୍ଷା ପାଇଁ କାର୍ଯ୍ୟ କରିବି। ସ୍ୱେଚ୍ଛାସେବା କରି, ଅବହେଳିତମାନଙ୍କୁ ସାହାଯ୍ୟ କରି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଚେତନତା ବୃଦ୍ଧି କରି ମୁଁ ସିଧାସଳଖ ଅନ୍ୟମାନଙ୍କ ଜୀବନକୁ ଉନ୍ନତ କରିପାରିବି। କରୁଣା ଏବଂ ସହଯୋଗ ଉପରେ ଆଧାରିତ ଦୃଢ଼ ସମ୍ପ୍ରଦାୟ ହେଉଛି ଏକ ରାଷ୍ଟ୍ରର ପ୍ରଗତି ପାଇଁ ମେରୁଦଣ୍ଡ। ବିବିଧତାକୁ ସମ୍ମାନ କରିବା ଏବଂ ଏକତାକୁ ପ୍ରୋତ୍ସାହିତ କରିବି। ଯେକୌଣସି ରାଷ୍ଟ୍ର ପାଇଁ ବିବିଧତାରେ ଏକତା ଏକ ଶକ୍ତି। ମୁଁ ସଦ୍ଭାବକୁ ପ୍ରୋତ୍ସାହିତ କରିବା ସହିତ ବିଭିନ୍ନ ସଂସ୍କୃତି, ବିଶ୍ୱାସ ଏବଂ ପରମ୍ପରାକୁ ସମ୍ମାନ କରିବାକୁ ଅଭ୍ୟାସ କରିବି। ଏକ ସମୃଦ୍ଧ ଓଡ଼ିଶା ନିର୍ମାଣରେ ମୋର ଭୂମିକା ବ୍ୟକ୍ତିଗତ ଏବଂ ସାମୂହିକ ଭାବେ ଜାରି ରହିବ ରଖିବି। ନିରନ୍ତର ଆତ୍ମସୁଧାର, ଦାୟିତ୍ୱପୂର୍ଣ୍ଣ ନାଗରିକତା ଏବଂ ସାମାଜିକ ମଙ୍ଗଳ ପାଇଁ ସମର୍ପଣ ମାଧ୍ୟମରେ ମୁଁ ପ୍ରଗତିର ରାଜରାସ୍ତା ନିର୍ମାଣ କରିବାରେ ସାହାଯ୍ୟ କରିପାରିବି ଏବଂ ମୋ ରାଜ୍ୟର ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିପାରିବି। ଏକ ବିକଶିତ ରାଷ୍ଟ୍ର, ଏକ ସମୃଦ୍ଧ ରାଜ୍ୟ ବିକଶିତ ବ୍ୟକ୍ତିମାନଙ୍କ ସହିତ ଆରମ୍ଭ ହୁଏ ଏବଂ ମୁଁ ସେମାନଙ୍କ ମଧ୍ୟରୁ ଜଣେ ହେବାକୁ ଚେଷ୍ଟା କରିବି। ତାହେଲେ ଯାଇ ଏକ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ ସାକାର ହୋଇପାରିବ। ବନ୍ଦେ ଉତ୍କଳ ଜନନୀ।